ନିଜ ଜାତିର ଝିଅକୁ ବାହା ହୋଇଥିଲେ। ବର୍ତ୍ତମାନ ସ୍ତ୍ରୀ ସହିତ ଦୁଇ ଦୁଇ ଜଣ ଭେଣ୍ଡିଆ ପୁଅ ମଧ୍ୟ ଅଛନ୍ତି, କିନ୍ତୁ ସ୍ତ୍ରୀ ପିଲା ଥାଇ ବି ଅନ୍ୟ ଜଣେ ଦଳିତ ମହିଳାଙ୍କୁ ପ୍ରେମ ବିବାହ କରିଥିଲେ। ସେ ମଧ୍ୟ ତାଙ୍କୁ ଛାଡ଼ି ଚାଲିଗଲେ। ଆଉ ବର୍ତ୍ତମାନ ଏବେ ଅବସ୍ଥା ପୁରା ଶୋଚନୀୟ। ରୋଗଗ୍ରସ୍ତ ହୋଇ ରାସ୍ତା କଡ଼ରେ ଥିବା ଭଙ୍ଗା କୁଡ଼ିଆରେ ଏବେ ପଡ଼ି ରହିଛନ୍ତି। ଦଳିତ ମହିଳାଙ୍କୁ ବିବାହ କରିବା ତାଙ୍କ ପାଇଁ ସତେ ଯେମିତି ପାଲଟି ଯାଇଛି ଅଭିଶାପ। ଦର୍ଶକ ବନ୍ଧୁ, ଟିକିଏ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛନ୍ତି ରୀତ କହଁର। ବୟସ ପାଖାପାଖି 69 ବର୍ଷ ହେବ। ବିଛଣାରେ ପଡ଼ି ଏବେ ଛଟପଟ ହେଉଥିଲେ ମଧ୍ୟ କୌଣସି ଘରଲୋକ ତାଙ୍କ ପାଖକୁ ଆସୁନାହାନ୍ତି। ଆଉ ଏମିତି ଦୃଶ୍ୟ ଏବେ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପଳାବ୍ରୁଡ଼ି ପଞ୍ଚାୟତ ଅଧୀନରେ ଥିବା ଅଟସ୍ରାମ୍ବୁ ଗାଁରେ। ରୀତ କଅଁର ଏବେ ରୋଗଶଯ୍ୟାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହୋଇ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ତେବେ ପୁରା ଘଟଣା ହିସାବରେ ଅଟସ୍ରାମ୍ବୁ ଗାଁର ରୀତ କଅଁର ଗତ 2 ମାସ ହେବ କୌଣସି ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି, ଯାହାଫଳରେ ତାଙ୍କର ଅଣ୍ଟାରୁ ତଳଭାଗ ଗୋଡ଼ ପର୍ଯ୍ୟନ୍ତ ପୁରା ଅଚଳ ହୋଇପଡ଼ିଛି। ତେବେ ତାଙ୍କର ପିଲାଛୁଆ ସହିତ ଭାଇ ବୋହୁ ପରିବାର ଲୋକେ ମଧ୍ୟ ଅଛନ୍ତି, କିନ୍ତୁ ରୀତ କଅଁର ଏବେ ଯେଉଁପରି ଅବସ୍ଥାରେ ରହିଛନ୍ତି ତାଙ୍କୁ ଦେଖିଲେ ଲାଗୁଛି ସତେ ଯେମିତି ତାଙ୍କର କେହି ବି ନାହାନ୍ତି। ତାଙ୍କର ପୁଅ ଝିଅ ଜନ୍ମ ହେବା ପରେ ଆଦିବାସୀ ହୋଇଥିବା ବେଳେ ଜଣେ ଦଳିତ ଝିଅକୁ ପ୍ରେମ ବିବାହ କରି ଅନ୍ୟତ୍ର ଚାଲି ଯାଇଥିଲେ, ଆଉ ତା ପରଠୁ ଘରେ ଅଜାତି କହି କେହି ବି ପଚାରୁନାହାନ୍ତି। ପରେ ଦୀର୍ଘଦିନ ପରେ ସେ ଘରକୁ ଫେରିଥିବା ବେଳେ ଗାଁ ନିକଟ ରାସ୍ତାକଡ଼ରେ 2 ବର୍ଷ ପୂର୍ବରୁ କୁଡ଼ିଆ ଘର ଖଣ୍ଡେ କରିଥିଲେ, କିନ୍ତୁ ବର୍ତ୍ତମାନ ତା ଭାଙ୍ଗି ରୁଚି ଗଲାଣି। ଟିକିଏ ପବନ ହେଲା ମାତ୍ରକେ ଏ ଘର ପୁରା ଭୁଷୁଡ଼ି ପଡ଼ିବ। ଏହାକୁ ବାଦ୍ ଦେଲେ ରୀତଙ୍କର ଆଧାର କାର୍ଡ଼ ଅଛି, ଭୋଟର ପରିଚୟପତ୍ର ମଧ୍ୟ ରହିଛି, କିନ୍ତୁ ରୀତଙ୍କ ନାଁରେ କୌଣସି ଖାଦ୍ୟ ସୁରକ୍ଷା ଯୋଜନାରେ କାର୍ଡ଼ ଖଣ୍ଡେ ହୋଇପାରେ ନାହିଁ। ବର୍ତ୍ତମାନ ଦୀର୍ଘ 2 ମାସ ହେବ ରୋଗ ଯନ୍ତ୍ରଣାରେ ପଡ଼ି ସେ ଛଟପଟ ହେଉଛନ୍ତି, ନା କେହି ତାଙ୍କ ପାଖକୁ ଆସୁଛନ୍ତି, ନା ତାଙ୍କର ଖାଇବା ପିଇବା କଥା ବୁଝୁଛନ୍ତି। ରୀତ କଅଁରକୁ ତୁରନ୍ତ ପ୍ରଶାସନ ତରଫରୁ ଚିକିତ୍ସା ଯୋଗାଇ ଦେବାକୁ ରୀତ କଅଁର ଆକୁଳ ନିବେଦନ କରିଥିବା ବେଳେ ଅଟସ୍ରାମ୍ବୁ ଗାଁର ୱାର୍ଡ ମେମ୍ବର ସୀମାଞ୍ଚଳ ଦିଗାଲ ଏବଂ ଗ୍ରାମବାସୀ ମଧ୍ୟ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦେବାକୁ ଦାବି କରିଛନ୍ତି। ଛାତି ବତା ହେଇକରି, ଅଣ୍ଟା ବତା ହେଲା, ଆଜ୍ଞା ଗୋଡ଼ ବତା ହେଇକରି ମରିଯାଇଛି। ଆଚ୍ଛା, ତମ ପରିବାରରେ କିଏ କିଏ ଅଛନ୍ତି? ପରିବାର ଆଜ୍ଞା ପିଲାମାନେ ଯେଉଁ ଅଛନ୍ତି ସେମାନେ କିଏ ଆମକୁ ଯତ୍ନ ନାହିଁ କି ରତ୍ନ ନାହିଁ କିଛି, ମୁଁ ଏକା ଜଣେ ଏକା ରହିପାରୁଛି। ସେପଟେ ରୀତ କହରକର ଏଭଳି ଅବସ୍ଥାକୁ ନେଇ ଫିରିଙ୍ଗିଆ ପ୍ରେସ୍ କ୍ଲବ ସଭାପତି ଉତ୍ତମ ଖମାରେ ଏବଂ କୋଷାଧ୍ୟକ୍ଷ ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁମନ କୁମାର ମାଝୀଙ୍କୁ ଯୋଗାଯୋଗ କରାଯାଇଥିଲା। ପରେ ଯୋଗାଯୋଗ କରିବାରୁ ରୋଗାଗ୍ରସ୍ତ ରୀତ କଅଁରଙ୍କର ଚିକିତ୍ସା ପାଇଁ ତୁରନ୍ତ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଟିମ୍ ପଠାଯିବ ବୋଲି ସେ କହିଛନ୍ତି। ତେବେ ଫିରିଙ୍ଗିଆ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ପ୍ରଚେଷ୍ଟାରେ ଖବର ପାଇ ପହଞ୍ଚିଥିଲା ମେଡିକାଲ ଟିମ୍। 108 ଆମ୍ବୁଲାନ୍ସରେ ଅସହାୟ ରୀତ କଅଁରଙ୍କୁ ମେଡିକାଲ ଟିମ୍ ଫିରିଙ୍ଗିଆ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିବା ଜଣାପଡ଼ିଛି। 20-25 ଦିନ ହେବ ରୋଗଗ୍ରସ୍ତରେ ପଡ଼ିକିରି ପଡ଼ିଛି ଆଉ ଅଣ୍ଟାରୁ ତଳକୁ କୌଣସି ହାତ ଗୋଡ଼ଟା ଚାଲୁନାହିଁ। ତେଣୁକରି ମୋ କାନକୁ ପଳାଇଲା ଯେମିତି ମୁଁ ଦେଖି ଆଇଲି ଯେ ଏଇ ଭଳିଆ ପରିସ୍ଥିତି, ଏମିତି କାହିଁକି ଆମ ତ ସରକାର ଅଛନ୍ତି, କିଛି କିଛି ଅନୁଦାନ ହେଲେ କିଛି ଦିଅନ୍ତୁ ବୋଲିକିରି ମୁଁ ଭାବୁଛି ଆଜ୍ଞା। ବର୍ତ୍ତମାନ ଘରେ ଅଛନ୍ତି ଆଉ ତାଙ୍କର ହାତ ଗୋଡ଼ ଅବଶ୍ୟ ଚାଲୁଛି, କଥା କହିପାରୁଛନ୍ତି, ଗୋଡ଼ ଚାଲିପାରୁନାହିଁ, ଆଉ ତାଙ୍କ ଘର ଲୋକ ମଧ୍ୟ କୌଣସି ତାଙ୍କର ସହଯୋଗ କିଛି ଏପାଦସ୍ତ କରୁନାହାନ୍ତି। ଖାଦ୍ୟ ପାନୀୟର ଅସୁବିଧା ଅଛି, ଆଉ କୌଣସି ମେଡ଼ିକାଲ ବି ହେଇନାହିଁ। ଆଉ ଆମେ ଚାହୁଁଛୁ ସରକାରଙ୍କ ମୌଳିକ ଅଧିକାର ଯେଉଁଟା ଅଛି, ଯୋଜନା ଯେଉଁଟା ଅଛି, ତାଙ୍କୁ ଟିକେ ପହଞ୍ଚିଲେ ଆମେ ବହୁତ ଖୁସି ହୁଅନ୍ତୁ ବୋଲି ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ପ୍ରଶାସନକୁ। ସାର୍, କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।